हेलो पिला माने, पूर्व क्लास रे आमे शतकड़ा उपरे किसी धारणा पाइले शतकड़ा किभली बाहर करी परिबा आ शतकड़ा को विभिन्न रूप से किभली प्रकाश करी परिबा आ विभिन्न रूप अर्थात दशमिक भग्नांश अनुपात देथिले शतकड़ा किभली प्रकाश करी परिबा ता आमे देखिथिले। आज आमे देखिबा हाराहारी। हाराहारी को आमे इंग्लिश रे एवरेज बोली कहिथाउ। हाराहारि कौन आस गोटे उदाहरण ने आम देखा मनेकर आम को किसी सर्टेन कि निर्दिष्ट रास्ता आम को अतिक्रम कर आम पाखे गोटे बाइक अच्छी मन आम कौन करवा जदि आम को से रास्ता टी अतिक्रम करने को 4 घंटा दरकार होते समय दरकार होनेकर 4 घंटा आम को दरकार हो रास्ता टी अतिक्रम करने मनकर आम पाखे अच्छे रास्ता टी 100 किलोमीटर रास्ता आम जाऊे के 4 घंटे तो प्रथम घंटे मनकर आम प्रथम घंटे गले प्रथम घंटे मनकर आम गाड़ी बेग था गाड़ी बेग के मनकर आमर थी 30 किलोमीटर पर आवर थी गाड़ी बेग प्रथम घंटे आवितीय घंटे आम कौन थी ना द्वितीय घंटे आम गाड़ी बेग थी मनकर 30 किलोमीटर पर आवर आउ तृतीय घंटे आमर मनकर बेग है गाड़ी 20 किलोमीटर पर आवर आउ चतुर्थ घंटे आम गाड़ी बेग मनकर रहा आमर 20 किलोमीटर पर आवर ता अर्थ विभिन्न समय प्रथम घंटे आम 30 जाऊे द्वितीय घंटे आम 20 गले तृतीय घंटे गले 20 आ चतुर्थ घंटे आम गले 20 अर्थ सो 30 30 20 20 ता अर्थ से 100 किलोमीटर दूरता अतिक्रम करने आम 4 घंटा लगला आ 4 घंटा को आम प्रति घंटे आम एति स्पीड थी तो जदि आम कई पचारे घंटा प्रति हाराहारी केगरे जा प्रत्येक घंटे केगरे जा मैं से सामान बेगरे आम से रास्ता को अतिक्रम करते अर्थ आम पाखे आम जा प्रथम घंटे द्वितीय घंटे जाऊे 30 आ तृतीय घंटे गले 20 चतुर्थ घंटे गले 20 तार्थ 4 घंटे आम विभिन्न स्पीड्रे बेगरे जा तो घंटा प्रति आम हाराहारी किपर पाइबा आम मोट बाहर करवा बाई केते घंटा जा 4 घंटे जा तो आमको आसला 30 30 100 100 तार्थ 100/4 आसला आम 25। जदि आम घंटा प्रति आम जदि 25 किलोमीटर पर आवर बेगरे जाते मानने प्रति घंटे एमती नाई प्रथम अलग द्वितीय घंटे अलग तृतीय घंटा अलग चतुर्थ घंटा अलग सब सामान समय कौन सी समय जदि आमर बेग 25 किलोमीटर पर आवर थाए ताले आम से 100 किलोमीटर रास्ता टी 4 घंटे आम अतिक्रम कर तार्थ घंटा को हाराहारी 25 किलोमीटर बेगरे गले 100 किलोमीटर रास्ता 4 घंटे आम जापर एटी आम देखले प्रत्येक घंटे आम विभिन्न स्पीड्रे आम जाऊे 30 द्वितीय 30 तृतीय 20 चतुर्थ 20 किंतु एटी कौन कले घंटा प्रति हाराहारी 25 किलोमीटर आम स्पीड आम कन्स्टांट रखले से ही कन्स्टांट स्पीड 25 जी आम जा प्रति मान 4 घंटा जाक ताल आम से 100 किलोमीटर को 4 घंटे आम आराम से अतिक्रम करें हाराहारी मूल्य आसला 25 किलोमीटर पर आवर सो मनकर आम को विभिन्न राशि दि जाए आम पाखे मनकर बहुत गुड़ा संख्या आसी से मनकर हाराहारी मूल्य आम किभली आम बाहर करें देखा अभी सो एकाधिक राशि हाराहारी मूल्य बाहर करने कौन करवा ना के जो राशि गुड़ाक जो गुड़ाक राशि आमको दि जाए से मानकर मोट मूल्य आम बाहर करवा तार्थ आम जोग कर मोट मूल्य बाहर करवा आतटा राशि आमको दि जाए गणवा आम ना देखा केतटा राशि मनकर 1 2 3 4 विभिन्न केतटा राशि दिखाई मनकर 4टा राशि दिखाई मानते 4 आ 4 राशि मूल्य विभिन्न अच्छी मानते तार्थ आम जो राशि मान जोग कले मोट मूल्य सो मोट मूल्य को नंबर अफ व्हाट एवर मानने किसी जो आम दिखाई तार नंबर केतटा दि जाए तो ताको आम जब हर मान हरण जो ना आम भाग करवा तो आम हाराहारी मूल्य आसीपा मैंने आसीज।
ବର୍ତ୍ତମାନ ଆମେ ଏଇଟା ଆଗରୁ ଆମେ ଜାଣିଛେ ଭାଜ୍ୟ ଇକ୍ୱାଲ ଟୁ ଭାଜକ ଇଣ୍ଟୁ ଭାଗଫଳ। ଏଠି ଆମର ଭାଜ୍ୟ ହେଲା ମୋଟ ମୂଲ୍ୟ, ତା ଅର୍ଥ ସବୁ ରାଶିମାନଙ୍କୁ ଯୋଗ କଲେ ଯେତିକି ଆସିଲା ସେଇଟା ଆମର ହେଲା ଭାଜ୍ୟ। ଆଉ ଏଠି ଭାଜକ କ'ଣ ନା ରାଶି ସଂଖ୍ୟା, କେତେଟା ରାଶି ଅଛି ସେଇଟା ହେଲା ଆମର ଭାଜକ। ଆଉ ଭାଗଫଳ କ'ଣ ନା ଯେଉଁଟା ହାରାହାରି ମୂଲ୍ୟ ଆମର ହେଲା ସେଇଟା ହେଉଛି ଭାଗଫଳ। ତା ଅର୍ଥ ଆମେ ଏମିତି କହିପାରିବା ମୋଟ ମୂଲ୍ୟକୁ ଆମେ ଭାଜ୍ୟ ନେଇପାରିବା, ରାଶି ସଂଖ୍ୟାକୁ ଆମେ ଭାଜକ ନେଇପାରିବା, ଆଉ ହାରାହାରି ମୂଲ୍ୟକୁ ଆମେ ଭାଗଫଳ ନେଇପାରିବା। ତା ଅର୍ଥ ଭାଗଫଳ ଆମକୁ ଦେବ ହାରାହାରି ମୂଲ୍ୟ। ବର୍ତ୍ତମାନ ଏକ ଉଦାହରଣ ନେଇ ଦେଖିବା, ଏଇଠି ଯେମିତି ଲେଖାଯାଇଛି ଆମ ପାଖରେ ରାଶି ଗୁଡ଼ାକ ଅଛି 35, 48, 31 ଓ 22, ଏମାନଙ୍କର ହାରାହାରି ମୂଲ୍ୟ ନିର୍ଣ୍ଣୟ କର ବୋଲି ଆମକୁ କୁହାଯାଇଛି। ତା ଅର୍ଥ ଆମେ ପୂର୍ବରୁ ଦେଖିଥିଲେ ସୂତ୍ର ନା ହାରାହାରି ମୂଲ୍ୟ କେମିତି କାଢ଼ିବା ନା ରାଶିମାନଙ୍କର ମୋଟ ମୂଲ୍ୟ 35, 48, 31, 22 ଆମେ କ'ଣ କଲେ ଯୋଗଫଳ ବାହାର କଲେ ରାଶିମାନଙ୍କର ମୋଟ। ଆଉ ଆମ ପାଖରେ କେତେଟା ରାଶି ଅଛି 35 ଗୋଟେ, 48 ଦୁଇ, 31 ତିନି, 22 ଚାରି, ଚାରିଟା ରାଶି ଅଛି। ସୋ 35 ବାଇ ଆମେ କ'ଣ କଲେ ନା ନମ୍ବର ଅଫ୍ ଆମର ନମ୍ବର୍ସ 4, ଚାରିଟା ଅଛି 1, 2, 3, 4। ସୋ ଚାରି ମୋଟ ମୂଲ୍ୟ ଆସିଲା ଆମର ଏସବୁ ମିଶାଇଲେ ଆସିଲା ଆମର 135 ବାଇ 4 ଆମର ଆସିଲା 33.75। ତା ଅର୍ଥ ଏହି ଚାରୋଟି ରାଶିର ହାରାହାରି ମୂଲ୍ୟ ହେଲା 33.75। ତା ଅର୍ଥ ରାଶିମାନଙ୍କର ମୋଟ ମୂଲ୍ୟ ବା ଯୋଗଫଳ କଲେ ମୋଟ ମୂଲ୍ୟ କେତେ ଆସୁଛି ବାଇ କେତେଟା ରାଶି ଅଛି, ସୋ ତା'ର ହରିଲେ ଆମେ ପାଇବା ତା'ର ହାରାହାରି ମୂଲ୍ୟ। ବର୍ତ୍ତମାନ ଆଉ ଗୋଟେ ଆମେ ଉଦାହରଣ ଦେଖିବା, ଏଠି ଯେମିତି ଉଦାହରଣ ନିଆଯାଇଛି 20 କଲମର ବିକ୍ରି ମୂଲ୍ୟ 25 କଲମର କ୍ରୟ ମୂଲ୍ୟ ସହ ସମାନ ହେଲେ ଶତକଡ଼ା ଲାଭ ନିର୍ଣ୍ଣୟ କର। ବର୍ତ୍ତମାନ କ'ଣ ଦିଆହେଲା ନା 20 କଲମର ବିକ୍ରି ମୂଲ୍ୟ 25 କଲମର କ୍ରୟ ମୂଲ୍ୟ ସହ ସମାନ, 20 କଲମକୁ ଆମେ ଯେତେ ଟଙ୍କାରେ ବିକୁଛେ ସେଇଟା 25 କଲମର କ୍ରୟ ମୂଲ୍ୟ ତା ଅର୍ଥ କିଣା ମୂଲ୍ୟ ସହିତ ସମାନ ହେଲେ ଶତକଡ଼ା ଆମକୁ ଲାଭ କେତେ ବାହାର କରିବା। ତ ଶତକଡ଼ା କେତେ ଲାଭ ହେବ ନା ମନେକର ଆମେ କ'ଣ କରୁଛେ 20 କଲମର ବିକ୍ରି ମୂଲ୍ୟ ମାନଙ୍କର ଆମେ 100 ଟଙ୍କା ନେଲେ, ସୋ 20 କଲମର ଯଦି ବିକ୍ରି ମୂଲ୍ୟ 100 ଟଙ୍କା ନେଲେ ଆମେ ଦେଖିବା ଗୋଟିଏ କଲମର ବିକ୍ରି ମୂଲ୍ୟ କେତେ ଆସିଲା, ଗୋଟିଏ କଲମର ବିକ୍ରି ମୂଲ୍ୟ ଆସିଲା 100/20, ତା ଅର୍ଥ 5 ଟଙ୍କା। ପାଞ୍ଚ ଟଙ୍କା ଯଦି ଗୋଟିଏ କଲମର ବିକ୍ରି ମୂଲ୍ୟ ଆସିବ ଆମେ କେତେଟା କଲମ କିଣିଛେ ନା 25 କଲମ କିଣିଛେ, ସୋ 25 କଲମର ବିକ୍ରି ମୂଲ୍ୟ ବର୍ତ୍ତମାନ କେତେ ହେଲା 25 କଲମର ବିକ୍ରି ମୂଲ୍ୟ ହେଲା 5 × 25 125 ଟଙ୍କା। ସୋ 125 ଟଙ୍କାରେ ଆମେ ତାକୁ ବିକିଲେ ବଟ୍ ଆମେ କିଣିଛେ ତାକୁ କେତେ 25 କଲମକୁ ଆମେ କିଣିଛେ ସେଇ ଟଙ୍କାରେ, ତା ଅର୍ଥ 25 କଲମ ପୂର୍ବରୁ ତ ଆମେ ନେଇଥିଲେ ସମାନ ଯେହେତୁ ଦେଇଛି, ସୋ ବର୍ତ୍ତମାନ ବିକିଲେ 125 ଟଙ୍କାରେ କିଣିଥିଲେ 100 ଟଙ୍କାରେ ତ ଆମକୁ ଲାଭ ହେଲା ବର୍ତ୍ତମାନ 25 ଟଙ୍କା। ସୋ 25 ଟଙ୍କା ଯଦି ଆମକୁ ଲାଭ ହେଉଛି ତାକୁ ଆମେ ଶତକଡ଼ାରେ ଯଦି ଲେଖିବା ତାହେଲେ କ'ଣ କରିବା ଆମେ ପୂର୍ବରୁ ଦେଖିଥିଲେ ଶତକଡ଼ା ଲାଭ ଇକ୍ୱାଲ ଟୁ ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100, ତା ଅର୍ଥ ଆମକୁ ଯେତିକି ଲାଭ ହେଲା ବାଇ କ୍ରୟ ମୂଲ୍ୟ ଆମର 100 ଯେହେତୁ ଏଠି ଆମେ ନେଇଛେ ଗୁଣନ 100, ସୋ 25% ହେଲା ଆମର ଲାଭ। ସୋ ସେହି ଏହି ଉଦାହରଣ ଦେଖିଲେ ଆମେ ଶତକଡ଼ା ଆମକୁ 25% ଲାଭ ହେଲା। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ଆମେ ଦେଖିବା, ଜଣେ ଦୋକାନୀ 2 ଟଙ୍କାରେ 5ଟି ଦରରେ 100ଟି ଲେମ୍ବୁ ଓ 3 ଟଙ୍କାରେ 8ଟି ଦରରେ 80ଟି ଲେମ୍ବୁ କିଣି ଗୋଟିକୁ 50 ପଇସା ହିସାବରେ ବିକ୍ରି କଲେ ସେ ଶତକଡ଼ା କେତେ ଲାଭ କଲେ ଆମେ ଦେଖିବା ଏଇ ଉଦାହରଣଟି। ସୋ କ'ଣ କଲା ସେ ଦୋକାନଟି ଦୋକାନୀବାଲାଟି କ'ଣ କରିଛି 2 ଟଙ୍କାରେ 5ଟି ଦରରେ 100ଟି ଲେମ୍ବୁ କିଣିଲା, ତା ଅର୍ଥ 5ଟି ଲେମ୍ବୁର ଦାମ ପ୍ରଥମ କ୍ଷେତ୍ରରେ ସେ କ'ଣ କଲା 5ଟି ଲେମ୍ବୁର ଦାମ 2 ଟଙ୍କା ହେଲେ, 5ଟି ଲେମ୍ବୁ 2 ଟଙ୍କା ହେଲେ ଆମର ଗୋଟିକୁ କେତେ ଆସିବ ନା 2/5 ଟଙ୍କା, ଆଉ କେତେଟା ଲେମ୍ବୁ କିଣିଲା 100ଟି ଲେମ୍ବୁ କିଣିଲା, ସେ 100ଟା ଲେମ୍ବୁର ଦାମ କେତେ ଆସିବ 2/5 × 100, ତା ଅର୍ଥ 5×5=20 40 ଟଙ୍କା, ତା ଅର୍ଥ 100ଟି ଲେମ୍ବୁର ଦାମ ସେ 40 ଟଙ୍କା କିଣିଲା ପ୍ରଥମ କ୍ଷେତ୍ରରେ। ବର୍ତ୍ତମାନ ଦ୍ୱିତୀୟ କ୍ଷେତ୍ରରେ କ'ଣ କରିବା, ଦ୍ୱିତୀୟ କ୍ଷେତ୍ରରେ କ'ଣ କରିଛି ସିଏ 3 ଟଙ୍କାରେ 8ଟି ଦରରେ
ତାଠୁ ଆଠଟି ଲେମ୍ବୁକୁ କେତେ ଟଙ୍କା ଦର ଆସି ଆଠଟି ଲେମ୍ବୁ କିଣିଲା ତିନି ଟଙ୍କାରେ ସୋ ଯଦି ଆଠଟି ଲେମ୍ବୁ ତିନି ଟଙ୍କାରେ କେତେଟା ଲେମ୍ବୁ କିଣିଲା ଅଶୀଟି ଲେମ୍ବୁ କିଣିଲା ଦ୍ୱିତୀୟ କ୍ଷେତ୍ରରେ ସୋ ଗୋଟେ ଲେମ୍ବୁକୁ କେତେ ହେବ ନା ତିନି ବାଇ ଆଠ ଟଙ୍କା ସୋ ଯେହେତୁ ଅଶୀଟା ଲେମ୍ବୁ କିଣିଲା ତିନି ବାଇ ଆଠ ଇଣ୍ଟୁ ଅଶୀ ତା ଅର୍ଥ କେତେ ଟଙ୍କା ତାକୁ ଦେବାକୁ ପଡ଼ିଲା ଦଶ ତିରିକି ତିରିଶ ସୋ ତିରିଶ ଟଙ୍କା ତାକୁ ଦେବାକୁ ପଡ଼ିଲା ସୋ ଦୁଇ କ୍ଷେତ୍ରରେ ସେ କ'ଣ କଲା ନା ମୋଟ କ୍ରୟ ମୂଲ୍ୟ କେତେ ଏ ଦୁଇ କ୍ଷେତ୍ରରେ ମୋଟ କ୍ରୟ ମୂଲ୍ୟ କେତେ ମୋଟ କ୍ରୟ ମୂଲ୍ୟ ତା ଅର୍ଥ ତାକୁ କିଣା ମୂଲ୍ୟ ପଡ଼ିଲା ପ୍ରଥମ କ୍ଷେତ୍ରରେ ଚାଳିଶ ଦ୍ୱିତୀୟ କ୍ଷେତ୍ରରେ ତିରିଶ ସୋ ଟୋଟାଲ ତାକୁ କିଣା ମୂଲ୍ୟ ପଡ଼ିଲା ସତୁରି ଟଙ୍କା ହେଲେ ପ୍ରଶ୍ନ ଅନୁସାରେ ଲେମ୍ବୁ କିଣି ଗୋଟିକୁ ପଚାଶ ପଇସା ହିସାବରେ ବିକ୍ରି କଲା ସୋ ମୋଟ ଲେମ୍ବୁ ସଂଖ୍ୟା କେତେ ନା ମୋଟ ଲେମ୍ବୁ ସଂଖ୍ୟା ମୋଟ ଲେମ୍ବୁ ସଂଖ୍ୟା ଆମର ହେଲା ପ୍ରଥମରେ ସେ କିଣିଥିଲା ଶହେଟି ଲେମ୍ବୁ ଆଉ ଦ୍ୱିତୀୟରେ କିଣିଥିଲା ଅଶୀଟି ଲେମ୍ବୁ ସୋ ଶହେ ଅଶୀଟି ଲେମ୍ବୁ ସୋ ମୋଟ ଲେମ୍ବୁ ସଂଖ୍ୟା ଶହେ ଅଶୀଟି ସୋ ଗୋଟିଏ ଲେମ୍ବୁକୁ ପଚାଶ ପଇସା ହିସାବରେ ବିକ୍ରି କଲା ତା ଅର୍ଥ ଶହେ ଅଶୀଟି ଲେମ୍ବୁର ଶହେ ଅଶୀଟି ଲେମ୍ବୁର ବିକ୍ରୟ ମୂଲ୍ୟ ସୋ ବିକ୍ରୟ ମୂଲ୍ୟ କେତେ ନା ଶହେ ଅଶୀ ଇଣ୍ଟୁ ପଚାଶ ପଇସା ପଚାଶ ପଇସା ଆମେ ଲେଖିପାରିବା ଓକେ ପଚାଶ ପଇସା ନହେଲେ ଲେଖିଲେ ସୋ ଯଦି ପଚାଶ ପଇସା ଆମେ ଲେଖିଲେ ତ କେତେ ଆସୁଛି ଶହେ ଅଶୀ ପଚାଶ ତା ଅର୍ଥ ଶହେ ଅଶୀ ଇଣ୍ଟୁ ଏକ ବାଇ ଦୁଇ ଯେହେତୁ ପଚାଶକୁ ଆମେ ଟଙ୍କା ଲେଖିଲେ ଏକ ବାଇ ଦୁଇ କରିବା ସୋ ନବେ ଟଙ୍କା ସୋ ନବେ ଟଙ୍କା ହେଲା ଆମର ବିକ୍ରୟ ମୂଲ୍ୟ ଯଦି ନବେ ଟଙ୍କା ଆମର ବିକ୍ରୟ ମୂଲ୍ୟ ଆଉ କ୍ରୟ ମୂଲ୍ୟ ହେଲା ସତୁରି ଟଙ୍କା ତାହେଲେ ଆମକୁ ଶତକଡ଼ା କେତେ ଲାଭ ମିଳିଲା ସେ ଶତକଡ଼ା କେତେ ଲାଭ କଲେ କ୍ୱେଶ୍ଚିନ୍ରେ ପଚରାଯାଇଛି ସୋ ଶତକଡ଼ା ଲାଭ ହେଲା ଶତକଡ଼ା ଲାଭ ହେଲା ଆମେ ଜାଣିଛେ ଲାଭ ଲାଭ କେତେ ଆମେ ବିକ୍ରି କଲେ ନବେ ଟଙ୍କାରେ ଆଉ କିଣିଥିଲେ ସତୁରି ଟଙ୍କାରେ ସୋ ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ ଶହେ ସେଇଟା ହେଉଛି ଆମର ପରସେଣ୍ଟେଜ ଲାଭ ବା ଶତକଡ଼ା ଲାଭ ଲାଭ ହେଲା ନବେ ମାଇନସ ସତୁରି ବାଇ ସତୁରି ଗୁଣନ ଶହେ ସୋ କୋଡ଼ିଏ ବାଇ ସତୁରି ଗୁଣନ ଶହେ ସୋ କୋଡ଼ିଏ ବାଇ ସତୁରି ଗୁଣନ ଶହେ ଆମର ଆସିଲା କେତେ ଏଇଟା ହିସାବ କଲେ ଯେତିକି ଆସିବ ଆମର ସେତିକି ହେଉଛି ଶତକଡ଼ା ଲାଭ ବର୍ତ୍ତମାନ ଆମେ ଦେଖିବା ରିହାତି ରିହାତି ମାନେ ଆମେ କ'ଣ କହିଥାଉ ଜେନେରାଲି ତୁମେମାନେ ସବୁ ଜାଣିଥିବ ଡିସ୍କାଉଣ୍ଟ ଦୋକାନୀ ଯେତେବେଳେ ତୁମେ ଦୋକାନକୁ ଯିବ ପ୍ରତି ଜିନିଷ ଉପରେ କିଛି କିଛି ସିଏ ପଇସା ତୁମକୁ ଛାଡ଼ ଦେଇଥାଏ ସୋ ଯେଉଁ ପଇସା ତୁମକୁ ଛାଡ଼ ଦେଇଥାଏ ସେଇଟା କେମିତି ସେ ଦେଇଥାଏ ନା ଶତକଡ଼ା ହିସାବରେ ଛାଡ଼ ଦେଇଥାଏ ଯେତିକି ମାନେ ଯେତିକି ମୂଲ୍ୟ ଲେଖାଯାଇଥାଏ ଜିନିଷ ଉପରେ ସେହି ଲିଖିତ ଜିନିଷ ମୂଲ୍ୟ ଉପରେ ଶତକଡ଼ା ହିସାବରେ ଦୋକାନୀ ତୁମକୁ ଡିସ୍କାଉଣ୍ଟ ବା ରିହାତି ଦେଇଥାଏ ତା ଅର୍ଥ ଏଇ ରିହାତିଟି ସବୁବେଳେ କ୍ରୟ ଲିଖିତ ମୂଲ୍ୟ ଉପରେ ଦିଆଯାଇଥାଏ ତା ଅର୍ଥ କ'ଣ ଏଇଟା ଛାଡ଼ ସୋ କେତେ ଛାଡ଼ ପ୍ରତି ଜିନିଷରେ କେତେ ଛାଡ଼ ଦିଆଗଲା କେତେ ପରସେଣ୍ଟେଜ୍ ଛାଡ଼ ଦିଆଗଲା ସେଇଟା ହେଉଛି ରିହାତି ବା ଡିସ୍କାଉଣ୍ଟ ତ ରିହାତି ହେଲା ଲିଖିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ ମାନେ ଜିନିଷ ଉପରେ ଯେତେ ଲେଖାଯାଇଛି ତାରୁ ଯଦି ଆମେ ବିକ୍ରୟ ମୂଲ୍ୟକୁ ବିୟୋଗ କରିବା ତାହେଲେ ଆମକୁ ରିହାତି ମିଳିବ ତ ସବୁବେଳେ ଏଇ ରିହାତି ଶତକଡ଼ାରେ ହିଁ ପ୍ରକାଶ କରାଯାଇଥାଏ ବା ଦିଆଯାଇଥାଏ ଲିଖିତ ମୂଲ୍ୟ ଉପରେ ରିହାତି ଶତକଡ଼ା ହିସାବରେ କରାଯାଏ ରିହାତି ପରସେଣ୍ଟେଜ୍ ଇଜ୍ ଇକ୍ୱାଲ୍ ଟୁ ରିହାତି ବା ଲିଖିତ ମୂଲ୍ୟ ଗୁଣନ ଶହେ ଉପରେ ଆମେ ଦେଖିଥିଲେ ଶତକଡ଼ା ଲାଭ ଯେମିତି ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ ଶହେ ଏଠି ସେମିତି ପରସେଣ୍ଟେଜ୍ ରିହାତି ହେଲା ରିହାତି ବାଇ ଲିଖିତ ମୂଲ୍ୟ ତାହିଁରେ କେତେ ଲେଖା ହେଇଛି ଜିନିଷ ଉପରେ ସେଇ ଲିଖିତ ମୂଲ୍ୟ ଗୁଣନ ଶହେ ଆମେ ଗୋଟେ ଉଦାହରଣ ଏଠି ଦେଖିବା ଏଠି ଯେମିତି ଲେଖାଯାଇଛି ଗୋଟିଏ ୱାଚ୍ର ଲିଖିତ ମୂଲ୍ୟ ଆଠଶହ ଚାଳିଶ ଟଙ୍କା ତା ଅର୍ଥ ୱାଚ୍ ଉପରେ ଲେଖାଯାଇଛି ଆଠଶହ ଚାଳିଶ ଟଙ୍କା ହେଲେ ୱାଚ୍ଟିକୁ କ'ଣ କରାହେଲା ୱାଚ୍ଟିକୁ ସାତଶହ ଚଉଦ ଟଙ୍କାରେ ବିକ୍ରି କରାହେଲା ଉପରେ ଲେଖାଯାଇଛି ଆଠଶହ ଚାଳିଶ ଟଙ୍କା କିନ୍ତୁ ବିକା ହେଲା ସାତଶହ ଚଉଦ ଟଙ୍କାରେ ହେଲେ ଶତକଡ଼ା କେତେ ରିହାତି ଦିଆଗଲା ତା ଅର୍ଥ
ଶତକଡ଼ା କେତେ ରିହାତି ଦିଆଗଲା, ସୋ ପରସେଣ୍ଟେଜ କେତେ ପରସେଣ୍ଟେଜ ରିହାତି ଦିଆଗଲା। ତ ଆମର ଜାଣିଛେ ପରସେଣ୍ଟେଜ ରିହାତି ଇକ୍ୱାଲ ଟୁ ଲିଖିତ ମୂଲ୍ୟ ମାଇନସ ବିକ୍ରି ମୂଲ୍ୟ ବାଇ ଲିଖିତ ମୂଲ୍ୟ ଗୁଣନ 100। ତା ଅର୍ଥ ରିହାତି ଡିସକାଉଣ୍ଟ 840 ଟଙ୍କାରେ, ଆମର 840 ଟଙ୍କା ଲିଖିତ ଅଛି ୱାଚ୍ ଉପରେ, କିନ୍ତୁ ତାକୁ 714 ଟଙ୍କାରେ ବିକ୍ରି କରାଗଲା। 840 ମାଇନସ 714 ହରଣ ଲିଖିତ ମୂଲ୍ୟ 840 ଗୁଣନ 100। ସୋ ଆକୁ ଆମେ ସଲ୍ଭ କଲେ ଆମର ଆସୁଛି 15%। ତା ଅର୍ଥ 840 ଟଙ୍କା ଲିଖିତ ମୂଲ୍ୟ ଉପରେ 15% ରିହାତି ଯଦି ଆମେ ଦେବା ତାହେଲେ ଘଣ୍ଟାଟିର ମୂଲ୍ୟ 714 ଟଙ୍କା ହୁଏ। ତା ଅର୍ଥ 714 ଟଙ୍କାରେ ଘଣ୍ଟାଟି ବିକ୍ରି କଲେ ଆମକୁ 15% ରିହାତି ଦେବାକୁ ପଡ଼ିବ। ତା ଅର୍ଥ ଦୋକାନୀଟି 15% ରିହାତି ସେଇ ଘଣ୍ଟା ଉପରେ ଦେଲା। ବର୍ତ୍ତମାନ ଆଉ ଗୋଟେ ଆମେ ଦେଖିବା କ୍ରମିକ ରିହାତି। ମାନେ କ୍ରମିକ ରିହାତି ମାନେ କ'ଣ, ରିହାତି ଉପରେ ରିହାତି, ଏମିତି କିଛି ଜିନିଷ ଥାଏ କିଛି ସମୟ ପାଇଁ ଯେଉଁଟା କି ପୂର୍ବରୁ ଅଲରେଡି ରିହାତିରେ ଥିବ, ତା ଅର୍ଥ କିଛି ଗୋଟେ ଡିସକାଉଣ୍ଟ ଥିବ, ପୁଣି ସିଜନ ଅନୁସାରେ ତା ଅର୍ଥ କିଛି ସମୟ ପାଇଁ ସେହି ରିହାତି ଉପରେ ପୁନର୍ବାର ଯଦି ରିହାତି ଦିଆଯିବ, ମାନେ ପ୍ରଥମରେ ମନେକର ଲିଖିତ ମୂଲ୍ୟ ଉପରେ, ଲିଖିତ ମୂଲ୍ୟ ଉପରେ ଯଦି ପ୍ରଥମରେ ରିହାତି 15% ଅଛି, ପୁଣି ଦ୍ୱିତୀୟରେ କ'ଣ କରାଗଲା ସେହି ରିହାତି ଉପରେ, ସେହି ରିହାତି ଉପରେ ପୁଣି ଆଉ ଥରେ ଯଦି ରିହାତି ଦିଆଗଲା କିଛି ରିହାତି, ତା ଅର୍ଥ ଆମେ ପୁରାକୁ ଯଦି ଦେଖିବା ଆକୁ କୁହାଯାଏ ସକ୍ସେସିଭ ଡିସକାଉଣ୍ଟ ବା କ୍ରମିକ ରିହାତି। ମାନେ ରିହାତି ଉପରେ ରିହାତି ହେଉଛି କ୍ରମିକ ରିହାତି। ସୋ ଆମେ ଏଇଟାକୁ ବାହାର କରିବା ପାଇଁ ଆମର ଗୋଟେ ଛୋଟ ଫର୍ମୁଲା ଅଛି, ତାକୁ ଆମେ ଯଦି ମନେ ରଖିପାରିବା ତାହେଲେ ଆମେ କେମିତି କ୍ରମିକ ରିହାତି ବାହାର କରିପାରିବା, ମନେ ରଖିବା ଦରକାର ନାହିଁ, ଆମେ ବାହାର କରି ଦେଇପାରିବା। ମନେକର ଆମର ଲିଖିତ ମୂଲ୍ୟ ହେଲା ଜେଡ୍, ମନେକର ଲିଖିତ ମୂଲ୍ୟ ହେଲା ଜିନିଷଟିର ଲିଖିତ ମୂଲ୍ୟ, ଜିନିଷଟିର ଲିଖିତ ମୂଲ୍ୟ ହେଲା ମନେକର ଆମର ଜେଡ୍। ପ୍ରଥମ ରିହାତି ମନେକର, ସୋ ପ୍ରଥମ ରିହାତି ମନେକର ଆମର ହେଲା ଏକ୍ସ ପରସେଣ୍ଟେଜ। ତା ଅର୍ଥ ଏକ୍ସ ପରସେଣ୍ଟେଜ ହେଲା ମାନେ ଲିଖିତ ମୂଲ୍ୟ ଜେଡ୍ ଇଣ୍ଟୁ ଏକ୍ସ ବାଇ 100। ଯେହେତୁ ଏକ୍ସ ପରସେଣ୍ଟ ଦିଆଯାଇଛି ଏକ୍ସ ବାଇ 100, ତ ଜେଡ୍ ଏକ୍ସ ବାଇ 100 ଏଇଟା ମନେକର ଟଙ୍କା, ମନେକର ଜେଡ୍ ଟଙ୍କା ଥିଲା। ସୋ ଏତିକି ହେଲା ପ୍ରଥମ ରିହାତି। ସୋ ବିକ୍ରୟ ମୂଲ୍ୟ କେତେ ନା ପ୍ରଥମ ରିହାତି ପରେ, ପ୍ରଥମ ରିହାତି ପରେ ବିକ୍ରୟ ମୂଲ୍ୟ କେତେ ନା ଆମର ଲିଖିତ ମୂଲ୍ୟ ଥିଲା ଜେଡ୍ ମାଇନସ ରିହାତି ଦିଆଗଲା ଜେଡ୍ ଏକ୍ସ ବାଇ 100। ସୋ ଆମର ଆସିଲା ଜେଡ୍ ଇଣ୍ଟୁ 1 ମାଇନସ ଏକ୍ସ ବାଇ 100। ସୋ ଏଇଟା ହେଲା ଆମର ବିକ୍ରୟ ମୂଲ୍ୟ ପ୍ରଥମ ରିହାତି ପରେ। ବର୍ତ୍ତମାନ ଆମେ କ'ଣ କରିବା ଦ୍ୱିତୀୟ ରିହାତି, ମନେକର ଆମର ଦ୍ୱିତୀୟ ରିହାତି ହେଲା, ମନେକର ଦ୍ୱିତୀୟ ରିହାତି ହେଲା ଆମର ୱାଇ ପରସେଣ୍ଟେଜ। ତା ଅର୍ଥ ଆମର ଏଠି କ'ଣ ଥିଲା ନା ରିହାତି, ପ୍ରଥମ ରିହାତି ଦେଲା ପରେ ଆମର କେତେ ଦାମ ଥିଲା ନା ଜେଡି ଇଣ୍ଟୁ ବିକ୍ରୟ ମୂଲ୍ୟ ଥିଲା ଜେଡି ଇଣ୍ଟୁ 1 ମାଇନସ ଏକ୍ସ ବାଇ 100। ୟା ଉପରେ କ'ଣ କଲା, ୟା ଉପରେ କ'ଣ କରାଗଲା ୱାଇ ପରସେଣ୍ଟ ଦିଆଗଲା। ତା ଅର୍ଥ ଜେଡ୍ ଇଣ୍ଟୁ 1 ମାଇନସ ଏକ୍ସ ବାଇ 100 ଇଣ୍ଟୁ ୱାଇ ବାଇ 100, ଯେହେତୁ ୱାଇ ପରସେଣ୍ଟ ଦିଆଗଲା ତ ଆମର ଆସିଲା ୱାଇ ଜେଡ୍ ବାଇ 100 ଇଣ୍ଟୁ 1 ମାଇନସ ଏକ୍ସ ବାଇ 100। ତା ଅର୍ଥ ପ୍ରଥମ ରିହାତି ପରେ ପୁଣି ରିହାତି ଦିଆଗଲା ୱାଇ ପରସେଣ୍ଟ, ସୋ ଆମର ଆସିଲା ରିହାତି ୱାଇ ଜେଡ୍ ବାଇ 100 ଇଣ୍ଟୁ 1 ମାଇନସ ଏକ୍ସ ବାଇ 100। ସୋ ଏଇ ଦ୍ୱିତୀୟ ରିହାତି ଦେଲା ପରେ ଆମର ଶେଷରେ ବିକ୍ରୟ ମୂଲ୍ୟ କେତେ ହେଲା ନା ଶେଷ ବିକ୍ରୟ ମୂଲ୍ୟ ଦ୍ୱିତୀୟ ରିହାତି ଦେଲା ପରେ ଆମର ଆସିଲା ଜେଡ୍ ଇଣ୍ଟୁ 1 ମାଇନସ ଏକ୍ସ ବାଇ 100 ହେଲା ଆମର ଏଇଟା ପ୍ରଥମ ରିହାତି ପରେ ବିକ୍ରି ମୂଲ୍ୟ ବା ଲିଖିତ ମୂଲ୍ୟ, ତା ଉପରେ ମାଇନସ ରିହାତି ଆମର କେତେ ଦିଆଗଲା ନା ୱାଇ ଜେଡ୍ ବାଇ 100 ଇଣ୍ଟୁ 1 ମାଇନସ ଏକ୍ସ ବାଇ 100, ଏତିକି ଦିଆଯାଇଥିଲା ରିହାତି ଦ୍ୱିତୀୟ ରିହାତି। ତ ଏଇଟାକୁ ଆମେ ସଲ୍ଭ କଲେ
आमे पाइबा जेड इंटू वन माइनस एक्स बाय हंड्रेड इंटु वन माइनस वाई बाय हंड्रेड आपको आम सिंप्लीफाए कले पाइले अर्थ आमर आसला जेड इंटु हंड्रेड माइनस एक्स बाय हंड्रेड इंटु हंड्रेड माइनस वाई बाय हंड्रेड हंड्रेड माइनस वाई बाय हंड्रेड तार्थ शेष के आसला बिक्री मूल्य यहाँ आमर गोटे छोट फर्मूला गोटे आसला आपको आम जदि यूज करवा सल्व करेंगे आम आपको लिखिपर अर्थात अर्थात रिहाती बिक्री मूल्य रिहाती बिक्री मूल्य इज इक्वल टू जेड है आमर लिखित मूल्य जेड है आमर लिखित मूल्य गुणन शहे माइनस प्रथम रिहाती शहे माइनस प्रथम रिहाती बैशे इंटु शहे माइनस द्वितीय रिहाती बाय शहे तार्थ एटा जदि आमे मन रखिपरिया ताहले सक्सेसिव रियाती बा सक्सेसिव डिस्काउंट आम बाहर करिपरिया माने लिखित मूल्य इंटु प्रथम केते रियाती दिगला पुणी प्रथम रियाती देला परे ताहा उपरे जो बिक्री मूल्य आसला ताहा उपरे पुणी जदि दिया रियाती दिया होची ताहले आमे ताकु सक्सेसिव डिस्काउंट बा क्रमिक रियाती कहिथाउ।